ସବୁ ସେଇ ଦଳରେ ପଇସା ସବୁ ସେଇ ଦଳରେ। ପଡ଼ି ଯିବୁ ଇଆଡ଼ା। ଓହୋ ଏଠି ବସ। ହେଇ ହେଇ ଦେଖିଲ ହେଇଟା। ହାଇ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମାଇ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଜାଣିପାରିଥିବେ ଯେଉଁ ରେଟ୍ରେ ଖରା ହେଉଛି, ମାନେ ବଞ୍ଚିବା ଭାରି ମୁସ୍କିଲ। ଘରେ ତ ବସି ହେଉନି ଦିନ ସାରା। ଚାରିଟା ବେଳେ ଆସି ଗୋଟେ ବାହାରେ ବସି, ମାନେ ଗୋଟେ ଆମ ଗାଁ ଲାଷ୍ଟ ଗୋଟେ ଗଛ, ଏଠି ବ୍ରିଜ୍ ଅଛି, ଏଠି ଏକା ବସିଛି ମୁଁ। ଇଏ ହେଉଛି ଆମ ଗାଁର ଶେଷ ଜାଗା, ଗାଁ ଲାଷ୍ଟ। କାନ୍ଦିଲୁ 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 ଏମିତି ମୁହଁ କରି କାନ୍ଦ। ନା କ'ଣ ଏଇ ଟୁଙ୍ଗୁଲୁ ପଡ଼ିଯିବୁ ଇଆଡ଼ା। ଓହୋ ଏଠି ବସ। ଆଉ ତୋ ବୋଉ ପାଖକୁ ଯିବୁ। ହେଇ ହେଇ ଦେଖିଲ ହେଇଟା ହେଇଟା ହେଇଟା। ଆଉ ଥରେ ଗଲୁ, ଆଉ ଥରେ ଗଲୁ। ହସିଲୁ ହସିଲୁ ଟିକେ, ହସିଲ ହସିଲ ହସୁନ ଟିକେ। ପଡ଼ିଯିବ ସାରେ। ଟୁଙ୍ଗୁଲୁ ସେପଟେ ସେଇପଟେ ସବୁ ମାଛ ଅଛନ୍ତି। ଭଲ ମାଛ ଏଇ ସେ ସାଇଡରେ ବେଶୀ ଅଛନ୍ତି। ହଁ ସବୁ ଏଇ ଖାଇକି ଭଲ କୋଉଭଳିଆ ଦେଖୁନୁ ତଳ ଉପରେ ପକଉଛି। ଆଉ ଟିକେ ପାଣି ଶୁଖିଯାନ୍ତା ଭଲ ହୁଅନ୍ତା। ଅଛି ଅଛି ମାଛ ସବୁ ସେଇ ଦଳରେ ପଇସା ସବୁ ସେଇ ଦଳରେ। ଆମ ଗାଁର ସବୁ ଲୋକ ମାନେ 2 ଦିନ ହେଲେ କଳ ପକେଇ ଏଠିକି ମାଛ ଧରିଛନ୍ତି ସବୁ। ଆଉ ଗାଁରେ ସେ ରୋଷେଇଟା ହବ ଆଉ। ହଠାତ୍ କିନି କଳା ହାଣ୍ଡିଆ ମେଘ ମାଡ଼ି ଆସିଲା।
ମୁଁ ଜଗତସିଂହପୁର ଆସିଥିଲି ଆଉ ଘରକୁ ଏବେ ଫେରୁଛି। ଏ ହେଉଛି ଶୀତରହାଟ ଦେବୀ ନଈ। ये ब्लॉग के एंड कर बहुत लॉन्ग हो जाए बोली एंड कली और आर आउट सेकेंड पार्ट आसो आशा करूँ वीडियो टेस्ट करेंगे।